କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଉଛୁଳା ଗ୍ରାମ ପଞ୍ଚାୟତର ଉଛଲା, ଆଇଲି, ମଖଲା ଗ୍ରାମକୁ 2023 ମସିହାରେ ସରକାରଙ୍କର ତରଫରୁ ଖରିଫ ଧାନ ମରୁଡ଼ି ଘୋଷଣା କରାଯାଇଥିଲା। ମଖଲା, ଆଇଳି ଓ ଉଛଲା ଗ୍ରାମର କ୍ରପ୍ କଟିଂ ମଧ୍ୟ ସରିଥିଲା ଓ ବିଭାଗୀୟ ଅଧିକାରୀ ମଧ୍ୟ ତଦନ୍ତ କରିଥିଲେ। କିନ୍ତୁ ପରିତାପର ବିଷୟ, ଏପର୍ଯ୍ୟନ୍ତ ବୀମା ଟଙ୍କା ଚାଷୀ ପାଇନାହାନ୍ତି। ମରୁଡ଼ି ହେବାରୁ ଧାନ ମଣ୍ଡିକୁ ଧାନ ବିକ୍ରି ପାଇଁ ଯାଇନଥିଲା। ତଦାରଖ ପାଇଁ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ମଧ୍ୟ ଆସିଥିଲେ। ସମସ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ବୀମା ଟଙ୍କା ଆଜି ପର୍ଯ୍ୟନ୍ତ ଚାଷୀ ପାଇନଥିବାରୁ ଚାଷୀ ଜିଲ୍ଲାପାଳ କଳାହାଣ୍ଡିକୁ ଗୁହାରି କରିଛନ୍ତି। ଯଦି 15 ଦିନ ମଧ୍ୟରେ ବୀମା ଟଙ୍କା ନ ମିଳେ, ତାହେଲେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦିବାରାତ୍ର ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବ ବୋଲି ଚାଷୀ ମତବ୍ୟକ୍ତ କରିଛନ୍ତି। ଜିଲ୍ଲାପାଳ କଳାହାଣ୍ଡି ଅନୁପସ୍ଥିତ ଥିବାରୁ ଏଷ୍ଟାବ୍ଲିଶମେଣ୍ଟ ଅଫିସରଙ୍କୁ ଦାବିପତ୍ର ଦେଇଥିଲେ। 2023 ମସିହାରେ ଉଛଲା ଗାଁରେ ଯେହେତୁ ତାର ପାଖରେ ତେଲ ନଦୀ ବହିଯାଇଛି, ତେଲ ନଦୀ ପାଣି ଗୁଡ଼ାକ ଉଛଲା ନଦୀରେ ସମ୍ପୂର୍ଣ୍ଣ ଯେଉଁ ଚାଷ ଜମିକୁ ପାଣି ବହିଯାଇଥିଲା। ସେ ବର୍ଷ ଧାନ ଖରା ମଧ୍ୟ ପ୍ରବଳ ହେବା ସତ୍ତ୍ୱେ ହେବା ଯୋଗୁଁ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଧାନ ସମ୍ପୂର୍ଣ୍ଣ ନଷ୍ଟ କରାଗଲା। ତାର କମ୍ପ୍ଲେନ୍ ସେଇ ମସିହାରେ ଆମେ ଧର୍ମଗଡ଼ର ସବ୍ କଲେକ୍ଟର, ଧର୍ମଗଡ଼ ତହସିଲଦାରକୁ ଦେଇଥିଲୁ। ସେ ଆର୍ଆଇ କରି ଇନ୍ସପେକ୍ସନ୍ କରି, କ୍ରପ୍ ଇନ୍ସପେକ୍ସନ୍ କରିକରି କ୍ରପ୍ ମଧ୍ୟ କଟା ଦେଇଥିଲା, ଯାହାର ଫଳରେ ଭାରତ ରାଜ୍ୟ ସରକାର ସେ ସମୟରେ ଉଛଲା ଗାଁକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରିଥିଲେ। ଆମେ ସେ ସମୟରେ ଆଜ୍ଞା ଉଧାର ଧାର କରି କରି, ସୁନା ବୁନା ବନ୍ଧା କରି ଚାଷୀମାନେ ହଜାର ହଜାର ଟଙ୍କା ଆମେ ଇନ୍ସୁରାନ୍ସ ବୀମା ବାନ୍ଧିଥିଲୁ, ଯେହେତୁ କିଛି ପଇସା ପାଇବୁ। ଆଜି ବର୍ଷେ ହେଇଗଲା ମରୁଡ଼ି ଘୋଷଣା ହେଇକରି, ଆଜି ଟଙ୍କାଟିଏ ମଧ୍ୟ ପାଇନି। ଯେଉଁମାନେ ସୁନା ବନ୍ଧା କରିଥିଲୁ, ସେ ସୁନା ବୁଡ଼ିଯିବାର ଉପରେ ଆଉ ଯେନ୍ତା ହାତ କରଜ ହେଇଛି, ସେ କରଜ ବହୁତ ବଢ଼ିଯାଇଛି। ଫଳରେ ଚାଷୀମାନଙ୍କର ସମ୍ପୂର୍ଣ୍ଣ ମେରୁଦଣ୍ଡ ଭାଙ୍ଗିଯାଇଛି, ଆର୍ଥିକ ଅବସ୍ଥା ଶୋଚନୀୟ ଅଛି। ଆମେ ବାଧ୍ୟ ହୋଇ ଆମେ ଉପରକୁ ଯାଇଥିଲୁ, ମନ୍ତ୍ରୀମାନଙ୍କୁ ମଧ୍ୟ ଜଣାଇଥିଲୁ ଆଉ ବିଭିନ୍ନ ସମୟରେ ବିଭିନ୍ନ କଲେକ୍ଟର, ସବ୍ କଲେକ୍ଟର ଦୁଆରକୁ ଯାଇଥିଲୁ। କିନ୍ତୁ ବାଧ୍ୟ ହୁଏ ଆଜି ସଂଘବଦ୍ଧ ହୋଇ ଜିଲ୍ଲାପାଳ ମହୋଦୟ ପାଖକୁ ଆସିଛୁ। ସେ ଯେଉଁ ବୀମା କମ୍ପାନୀକୁ ଡକେଇ ଆମର ଶୀଘ୍ର ଉଛଲା ପଞ୍ଚାୟତ ସମସ୍ତଙ୍କର ପଇସା ଦିଆଯାଉ। ଯେହେତୁ ସରକାର ଘୋଷଣା କରିଛନ୍ତି ମରୁଡ଼ି ବୋଲି, ସେମାନେ ଦେବାକୁ ବାଧ୍ୟ। ତ ଯଦି ନ ଦିଆଯାଏ, ଆଗାମୀ 15 ଦିନ ପରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅହରହ ଧାରଣା ଦିଆଯିବ। ଯେତେ ଦିନ ପର୍ଯ୍ୟନ୍ତ ସରକାରର କଡ଼ା ପ୍ରତିଶ୍ରୁତି କିମ୍ବା ନ ପାଇଛୁ, ଆମର ବୀମା ଟଙ୍କା, ଆମର ଟଙ୍କା ଆମକୁ ଦେବା ପାଇଁ ଆମେ ସରକାରକୁ ନିବେଦନ କରୁଛୁ। ଏଇଟା ଆମର ହକ୍ ଅଛି ଏଇଟା। ବୀମା ଟଙ୍କା ଲାଗି ଆମେ ଡିମାଣ୍ଡ କରିଥିଲୁ ଆଜ୍ଞା। ସେଟା ଯେଉଁଟା 2023ରେ ଉଛଲା ଜିପିର ସମ୍ପୂର୍ଣ୍ଣ କ୍ଷତି ହେଇଯାଇଥିଲା, ମରୁଡ଼ି ହେଇଯାଇଥିଲା। କ୍ରପ୍ସ କଟିଂ ମଧ୍ୟ କରିଥିଲେ, ତହସିଲଦାର ମଧ୍ୟ ରିପୋର୍ଟ ଦେଇଛନ୍ତି, ସବ୍ କଲେକ୍ଟର ବି ନିଜେ ଯାଇକି ସେଠି ରିପୋର୍ଟ ଦେଇଥିଲେ ଆଜ୍ଞା। ଏବେ ପର୍ଯ୍ୟନ୍ତ ଆମେ ବୀମା ପଇସା ପାଇନୁ। କେତେ ଜଣ ଖଣ୍ଡେ ମାନେ ଚାଷୀ ଅଛନ୍ତି ଯାହାର କି ବୀମା ହେଇନି? ଉଛଲା ପଞ୍ଚାୟତ ସାରା ଆଜ୍ଞା, ପଞ୍ଚାୟତ ସାରା ପାଖାପାଖି 25, 2022, 2200 ପାଖାପାଖି, 17, 15, 1600 ନେବେ କୌଣସି। ସେଇଟା ସରକାର ଜାଣିବେ ସାର୍। ଆମେ ତ ସରକାର ସମସ୍ତଙ୍କ ପାଖରେ ତାମାନେ କମ୍ପ୍ଲେନ୍ ଦେଇଥିଲୁ ସାର୍। ଅଫିସରେ ଅଭିଯୋଗ କରିଥିଲେ କି? ଅଫିସରେ ଅଭିଯୋଗ କରିଛୁ। କୋଉ କୋଉ ଅଫିସରେ ଅଭିଯୋଗ କଲେକ୍ଟର କରିଥିଲେ? ସାର୍ଙ୍କୁ ବି ଦେଇଥିଲୁ ଆଉ ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ଭେଟିଥିଲୁ। କୃଷି ମନ୍ତ୍ରୀଙ୍କୁ ଭେଟିଛୁ, ଉପ ପ୍ରଧାନ ଏଇଟା ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ବିରୋଧୀ ଦଳ ଲିଡର ତାଙ୍କୁ ବି ଦିଆହେଇଛି। ଏତିକି କମ୍ପ୍ଲେନ୍ କରିବା ସତ୍ତ୍ୱେ ହିଁ କିଛି ଶୁଣୁନାହାନ୍ତି? ନାଇଁ ସାର୍, ଶୁଣୁନାହାନ୍ତି। 15 ଦିନ ପରେ ଆଜ୍ଞା ଧାରଣାରେ ବସିବୁ। କଳାହାଣ୍ଡିରୁ ରଥୁରାମ ବାଗ ରିପୋର୍ଟ, ନିରପେକ୍ଷ।